ଦେଖନ୍ତୁ, ଓଡ଼ିଶାରେ ଗଣତନ୍ତ୍ରର ସମ୍ପୂର୍ଣ୍ଣ ଭାବରେ ହତ୍ୟା ହୋଇଛି। ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ବାବୁଙ୍କୁ ଭୋଟ ଦେଇଥିଲେ, କିନ୍ତୁ ଯେଉଁ ସେ ଆଉଟସୋର୍ସିଂ କରିକି ତାଙ୍କର ସଚିବଙ୍କୁ ଚାରିଆଡ଼େ ବୁଲେଇବାର ଗୋଟେ ପ୍ରହସନ ଚାଲିଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଗଣତନ୍ତ୍ରକୁ କୌଣସି ଗୁରୁତ୍ୱ ଦେଉନି, ଜନପ୍ରତିନିଧିମାନଙ୍କୁ କୌଣସି ଗୁରୁତ୍ୱ ଦେଉନାହିଁ, ଓଲଟା ସରକାରୀ କଳର ଅପବ୍ୟବହାର କରି ଟିକସଦାତାଙ୍କର ବ୍ୟାପୁଳ ଅର୍ଥକୁ ନଷ୍ଟ କରି ଜଣେ ସଚିବଙ୍କୁ ଓଡ଼ିଶା ଯାକ ବୁଲେଇକରି ବିଜୁ ଜନତା ଦଳ ତାର ସଂଗଠନକୁ ବରକରାର ରଖିବା ପାଇଁ ଚାହୁଁଛି। ଆମେ ଅତୀତରେ ଦେଖିଛେ ଏଇ ମୁଖ୍ୟମନ୍ତ୍ରୀ 23 ବର୍ଷ କାଳ ଯିଏ କଳଙ୍କିତ ହେଲା ତାକୁ ସାଇଡ୍ଲାଇନ୍ କରିକି ନିଜ ଭାବମୂର୍ତ୍ତିକୁ ସଫା କରିକି ବସିଛନ୍ତି। ଇଏ ବି ଗୋଟେ ସେଇ ଦିଗରେ ଆଉ ଗୋଟେ ଉଦ୍ୟମ ବୋଲି ମୁଁ ଭାବୁଛି, ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ପଛରେ ରହିକି ମୁଁ ସଫା ଆଉ ସମସ୍ତେ ମଳିନ ଇଏ ଧାରଣା ଲୋକଙ୍କୁ ବାର ବାର ଦେଇ ଚାଲିଛନ୍ତି, ଏବଂ ଯେତେବେଳେ ଯେଉଁ ଲୋକ ଉପରେ ଟାର୍ଗେଟ୍ ହେଲା ତାକୁ ହଟେଇକିରି ସିଏ ଖରାପ କିନ୍ତୁ ମୁଁ ଭଲ। ଏବେ ବି ମୋ ମନରେ ସନ୍ଦେହ ହେଉଛି, ଯଦି 5 ସଚିବଙ୍କ ଉପରେ ବେଶୀ ଟାର୍ଗେଟ୍ ହୁଏ ତାହେଲେ ମୁଖ୍ୟମନ୍ତ୍ରୀ ପୁଣି ବାହାରିକି କହିବେ ଯେ ଇଏ ହେଉଛି ଦୋଷୀ, ମୁଁ କିନ୍ତୁ ଭଲ ଅଛି। କିନ୍ତୁ ମୂଳ କଥା, ଓଡ଼ିଶାରେ ଲୋକେ ନବୀନ ବାବୁଙ୍କୁ ଭୋଟ ଦେଇଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି, 23 ବର୍ଷ ହେବ ତାଙ୍କୁ ଭରସା କରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କର ନୈତିକ ଏବଂ ସାମ୍ବିଧାନିକ ଦାୟିତ୍ୱ ଭୁଲିକିରି ଆଜି ନିଖୋଜ ହେଇଛନ୍ତି। କେଉଁଠି ଅଛନ୍ତି ମୁଖ୍ୟମନ୍ତ୍ରୀ ଆମେ ଜାଣିନୁ। ଓଡ଼ିଶାରେ ବଡ଼ରୁ ବଡ଼ ଘଟଣା ଘଟିଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଗୋଟେ ବାଣୀ ଶୁଣିବାକୁ ମିଳୁନି, ଗୋଟେ ପ୍ରତିକ୍ରିୟା ଶୁଣିବାକୁ ମିଳୁନି, କି ଗୋଟେ ନିର୍ଣ୍ଣୟ ମଧ୍ୟ ଶୁଣିବାକୁ ମିଳୁନାହିଁ। ଗଣତନ୍ତ୍ରରେ କୌଣସି 5 ସଚିବ ରାଜ୍ୟ ଚଲାଇବାର ନଜିର କେଉଁଠି ନାହିଁ। ଦେଖନ୍ତୁ, ସିଏ ଜଣେ ଜନପ୍ରତିନିଧି, ଜନପ୍ରତିନିଧିଙ୍କର ଯାହା ଯାହା ଅଧିକାର ଦାୟିତ୍ୱ ଅଛି ତାହା ସିଏ ସେ ଅଧିକାର ତାଙ୍କର ରହିଛି, ଏବଂ ସେ ଦାୟିତ୍ୱ ମଧ୍ୟ ସେ ତୁଲାଇବାର ଆବଶ୍ୟକତା ରହିଛି। ଜଣେ 5 ସଚିବ, ଇଏ ଯେଉଁ କହୁଥିଲେ ଯେ ନାଇଁ 5 ସଚିବ ସରକାରଙ୍କ କାମ କରୁଛନ୍ତି, ଶାସନ କାମ କରୁଛନ୍ତି, ଓଡ଼ିଶାର ବିକାଶର ନିୟନ୍ତ୍ରଣ କରୁଛନ୍ତି, କାଲି ଯେଉଁ ସେ ସିଧାସଳଖ ବାହାରିକିରି କହିଲେ ଜଣେ ବିଧାୟକଙ୍କ ବିରୁଦ୍ଧରେ, ଇଏ ସ୍ପଷ୍ଟ କରୁଛି ଯେ ସିଏ ରାଜନୈତିକ ଉଦ୍ଦେଶ୍ୟରେ ଇଏ ସବୁ କରୁଛନ୍ତି। ଆଉ ରାଜନୈତିକ ଉଦ୍ଦେଶ୍ୟ ଯଦି କିଏ ରଖୁଛି, ସେ ବର୍ଦି ଖୋଲିକିରି ତାର ଇସ୍ତଫା ଦେଇକିରି ମଇଦାନ ଉପରକୁ ଆସୁ, କାହାକୁ ମନା ନାହିଁ। ଭାରତୀୟ ଗଣତନ୍ତ୍ରରେ ସମସ୍ତେ ନିର୍ବାଚନ ଲଢ଼ି ପାରିବେ, ସମସ୍ତେ ଲୋକଙ୍କର ସେବା କରିପାରିବେ, କିନ୍ତୁ ଭୂମିକା ସ୍ପଷ୍ଟ ଭାବରେ ବଣ୍ଟା ଯାଇଛି। ଲେଜିସ୍ଲେଚର୍, ଏକ୍ଜିକ୍ୟୁଟିଭ୍, ଜୁଡିସିଆରି, ଯିଏ ଯେଉଁଠି ରହିବ ସିଏ ତାର ପଦମର୍ଯ୍ୟାଦାରେ କାମ କରିବ। ଏମିତି ମନ ଇଚ୍ଛା ଏଠି କଲେ ଏହାକୁ ଅରାଜକତା କୁହନ୍ତି। ତେଣୁ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଅରାଜକତା, ଏନ୍ଆର୍କି ଆଉ କନଷ୍ଟିଚ୍ୟୁସନାଲ୍ ଫେଲିଅର୍ ବୋଲି ମୁଁ କହିବି। ଦେଖନ୍ତୁ, ଓଡ଼ିଶାରେ ଆଜି ଯିଏ ଚଲାଉଛନ୍ତି ସରକାର, ଯିଏ ଚଲାଇବା କଥା ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଲୋକେ ଭୋଟ ଦେଇଥିଲେ, ସିଏ ନିଖୋଜ ଅଛନ୍ତି, ଏବଂ ଯିଏ ଚଲାଉଛନ୍ତି ଆଜିକା ଦିନରେ 5 ସଚିବ, ସିଏ ଜଣେ ଅଣ ଓଡ଼ିଆ ଅଫିସର। ତେଣୁ ତାଙ୍କୁ ଲାଗୁଛି ଯେ ଓଡ଼ିଆଙ୍କୁ ନେଇକିରି ଏଇଠି ସିଏ କାମ କଲେ ଓଡ଼ିଆଙ୍କ ଭିତରୁ ନେତୃତ୍ୱ ବାହାରିବ, ଯାହାଙ୍କୁ ସିଏ କଣ୍ଟ୍ରୋଲ କରିପାରୁନାହାନ୍ତି। ତେଣୁ ଓଡ଼ିଆ ଲୋକଙ୍କୁ ବାହାରକୁ ପଠାଇକିରି ଅଣ ଓଡ଼ିଆ ଲୋକ କିଛି ହାତରେ ଧରିକିରି ତାଙ୍କୁ କାମ କରେଇକିରି ଆ ଭିତରୁ ସେ ବାହାରି ଯିବାକୁ ଚାହୁଁଛନ୍ତି। ମୁଁ ମାର୍କ କରୁଥିଲି ଯେ DG ଅଫିସରେ, ଓଡ଼ିଶାର DG ଅଫିସରେ ଗୋଟେ ବି ଓଡ଼ିଆ IPS ଅଫିସର ନାହିଁ, ସବୁ ଅଣ ଓଡ଼ିଆ ସେଠି ଭର୍ତ୍ତି ହେଇକି ରହିଛନ୍ତି। ଓଡ଼ିଶାର ସବୁ ବରିଷ୍ଠ IAS IPS ଅଫିସର ମାନେ ଡେପୁଟେସନରେ ଦିଲ୍ଲୀରେ ବସିଛନ୍ତି, ଅଣ ଓଡ଼ିଆମାନଙ୍କର ଏଠି ରାଜ ଚାଲିଛି। କଣ୍ଟ୍ରାକ୍ଟରୀ କଥା ଏଇଠି ଆପଣମାନେ କହୁଛନ୍ତି ଯେ ଅଣ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କର ରାଜ ଚାଲିଛି, ଓଡ଼ିଶା ଓଡ଼ିଆଙ୍କ ପାଇଁ କି? ଗଣତନ୍ତ୍ରର ପ୍ରଥମ ନିୟମ, ଡେମୋକ୍ରାସି ଅଫ୍ ଦ ପିପଲ, ବାଇ ଦ ପିପଲ, ଫର୍ ଦ ପିପଲ। କିନ୍ତୁ ଏଠି ଯଦି ଅଣ ଓଡ଼ିଆ ଶାସନ କରିବେ ଓଡ଼ିଆଙ୍କ ଉପରେ, ତାହେଲେ ଇଏ ଗଣତନ୍ତ୍ର ନୁହଁ, ଇଏ ପୁଣି ଆମେ ପଳାଇବା ସେ ଯେଉଁ ରାଜତନ୍ତ୍ର ସମୟକୁ, ପୁରୁଣା ସମୟକୁ, ଏଇଟା ଯେଉଁଟା କେବେ ବି ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ନୁହେଁ। ଓଡ଼ିଆ ସ୍ୱାଭିମାନର କଥା କହିକିରି ବିଜୁ ଜନତା ଦଳ ବାରମ୍ବାର ସରକାରକୁ ଆସିଛି। ମୋର ମନେ ଅଛି ଯେ ବିଜୁ ଜନତା ଦଳ ଗୋଟେ ସ୍ୱାଭିମାନ ଯାତ୍ରା କରିଥିଲା ଦିଲ୍ଲୀରେ, ଯାଇକିରି ତାଙ୍କର ଶହ ଶହ ହଜାର ହଜାର କର୍ମୀ ନେତାମାନେ ସେଠି ପହଞ୍ଚିକିରି
ଓଡ଼ିଆ ସ୍ୱାଭିମାନର କଥା କହିଥିଲେ। ସେ ଓଡ଼ିଆ ସ୍ୱାଭିମାନ ଆଜି କୁଆଡ଼େ ଗଲା? ମୁଁ ବିଜୁ ଜନତା ଦଳର କର୍ମୀମାନଙ୍କୁ ପଚାରିବାକୁ ଚାହୁଁଛି, ତାଙ୍କ ନେତାମାନଙ୍କୁ ପଚାରି କିଛି ଲାଭ ନାହିଁ, କାରଣ ସେ ଓଡ଼ିଆ ବିଜୁ ଜନତା ଦଳର ସ୍ୱାଭିମାନକୁ ସେମାନେ 5 ସଚିବ ପାଦ ତଳେ ଉତ୍ସର୍ଗୀକୃତ କରିସାରିଛନ୍ତି। କିନ୍ତୁ ଓଡ଼ିଆ ଲୋକଙ୍କୁ ମୁଁ ପଚାରୁଛି ଯେ ଓଡ଼ିଆ ସ୍ୱାଭିମାନକୁ ପୁଣି ଆଉ ଥରେ ଉଜାଗର କରିବାକୁ ପଡ଼ିବ। ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆକୁ ବାଧୁଛି ଯେଉଁଭଳି ଭାବରେ ଏଠି ଖୋଲେ ଆମ ଗଣତନ୍ତ୍ରର ହତ୍ୟା ଚାଲିଛି, ଏବଂ 5 ସଚିବ ଅଣ ଓଡ଼ିଆ ଅଫିସରମାନଙ୍କର ଏଠି ଅଖଣ୍ଡ ରାଜ ଚାଲିଛି, ଆଇନ କାନୁନକୁ ଫୁ କରିକି ଏଠି ସରକାର ଚାଲିଛି। ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆକୁ ଏଇଟା ଗ୍ରହଣୀୟ ନୁହେଁ କି ସ୍ପୃହଣୀୟ ନୁହେଁ। ତେଣୁ ଏଠି ଗଣତନ୍ତ୍ରର ପ୍ରତିଷ୍ଠା ହେଉ, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ସରକାର ଚାଲୁ, ଆଉ ଏଇ ଯେଉଁ ଅଣ ଓଡ଼ିଆଙ୍କ ରାଜ, ଇଏ ବନ୍ଦ ହେବାର ଆବଶ୍ୟକତା ରହିଛି। ସରକାର ତା ବ୍ୟବସ୍ଥାରେ ଚାଲିବା ଦରକାର, ଯେଉଁମାନଙ୍କୁ ଲୋକ ଭୋଟ ଦେଇକି ଜିତେଇଛନ୍ତି ସେମାନେ ଶାସନ ଚଲାଇବା ଦରକାର, ସେମାନେ ଜନପ୍ରତିନିଧି, ସେମାନେ ଜାଣିଛନ୍ତି ଲୋକେ କ'ଣ ଚାହାନ୍ତି। ଇଏ ସଚିବ ଆସିକି କ'ଣ ପାଠ ଶିଖେଇବେ ଏଇଠି?